ଏବେ ଆମେ ଜାଣିବା ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି ବହୁତ। କ'ଣ ଦୀପାଞ୍ଜଳି ରାଜେନ୍ଦ୍ର, ଦୀପାଞ୍ଜଳି ରାଜେନ୍ଦ୍ର, ଦୀପାଞ୍ଜଳି ରାଜେନ୍ଦ୍ର। ମିଡ଼ିଆ ବାଲା ମାନେ ସବୁବେଳେ ବସି ରହିଛନ୍ତି ତାଙ୍କ ଘରେ, କ'ଣ ଯେ କରୁଛନ୍ତି। ଗୋଟିଏ ମା ଆଉ ଗୋଟିଏ ବାପ ତାର ଶ୍ରଦ୍ଧାଞ୍ଜଳି ଦେଇଦେଲା, ବସ ଇଏ କରିଦେଲା, ତାହାର ସବୁବେଳେ ଭିଡ଼ିଓ ଭାଇରାଲ। କ'ଣ ମିଡ଼ିଆ ବାଲା ମାନେ ଆଜି କ'ଣ ହେଇଛନ୍ତି? ଆଁ, କିଛି ମିଡ଼ିଆ ବାଲା ମାନେ ଅଛନ୍ତି କି କିଛି ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ଟୋଟାଲ୍ ଆମର ସ୍ୱାଧୀନ ଓଡ଼ିଶା ହଉ, ଚାଣକ୍ୟ ହଉ କି ନନ୍ଦିଘୋଷ, ସେମାନେ ଟୋଟାଲ୍ ତାର ଭିଡ଼ିଓ ବଜେଇ ନାହିଁ। କିଛି ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଦୀପାଞ୍ଜଳି ରାଜେନ୍ଦ୍ର, ଦୀପାଞ୍ଜଳି। ଏବେ ରାଜେନ୍ଦ୍ର ଆଉ ଜଣେ ଭାଇ ନ୍ୟୁଜ୍ ପଢ଼ୁଛନ୍ତି, କ'ଣ କହୁଛନ୍ତି ଟିକେ ତାଙ୍କ କଥାଟା ଟିକେ ଭଲ ଭାବେ ଶୁଣନ୍ତୁ। ମେସେଜ୍ ଏମିତି ଆସୁଛି କି ରିପ୍ଲାଏ ଦେଇପାରୁନୁ, ମେନସନ୍ ରଖିପାରୁନି କାହାର ତା। ରାଜେନ୍ଦ୍ର ଓ ଦୀପାଞ୍ଜଳି ଏମିତି ରାତାରାତି ବନିଗଲେ ଯେ ଷ୍ଟାର, ଏବେ ସବୁଆଡେ ଚର୍ଚ୍ଚା। ସେମାନଙ୍କୁ ଆପଣମାନେ ଷ୍ଟାର ବନେଇ ଦେଇ କହୁଛନ୍ତି ସେମାନେ ରାତାରାତି ଷ୍ଟାର ବନିଗଲେ। ଏ କେମିତିଆ କଥା ଆପଣମାନେ କହୁଛନ୍ତି ମୁଁ ଜାଣି ପାରୁନି। ତା ଭିଡ଼ିଓଟା କାହିଁକି ଭାଇରାଲ ଚାଲିଛି? ତା ସେମାନେ କ'ଣ ଗୋଟିଏ ସେମାନେ ଗୋଟେ ଗୋଟେ କ'ଣ ଏ ଓଡ଼ିଶାର ଗୋବର ଗାଣ୍ଡୁ ନା କ'ଣ? ଗୋବର ଗାଣ୍ଡୁ ହେଇଥିବେ, ସେଥିପାଇଁ ତାର ଭିଡ଼ିଓ ଏବେ ଜୋରଦାର ଭାଇରାଲ ଚାଲିଛି, ଜୋରଦାର ଭାଇରାଲ କରେ। ଏ ମିଡ଼ିଆ ବାଲା ମାନେ କ'ଣ ପାଇଁ ତାର ଭିଡ଼ିଓ ଏତେ ଭାଇରାଲ କରୁଛନ୍ତି? କ'ଣ ତା ପାଖରୁ କ'ଣ କିଛି ନେଇଛନ୍ତି ନା କ'ଣ? ସବୁବେଳେ ସେଇ ଦୀପାନ, ଯେତେବେଳେ ଦେଖନ୍ତୁ ମୋବାଇଲ ଖୋଲି ପକାନ୍ତୁ କି ଫେସବୁକ୍ ଖୋଲି ପକାନ୍ତୁ, ସେଇ ଦୀପାଞ୍ଜଳି ରାଜେନ୍ଦ୍ର, ଦୀପାଞ୍ଜଳି ରାଜେନ୍ଦ୍ର। ଆରେ ଠିକ୍ ଅଛି, ଫାଷ୍ଟ ଟାଇମ୍ ଫାଷ୍ଟ ଗୋଟିଏ ତାର ବାପା ଆଉ ତା ମାଆର, ମା ଦୀପାଞ୍ଜଳିର ଶୁଦ୍ଧିକ୍ରିୟା କରିଦେଲେ କି ଇଏ କରିଦେଲେ, ତାର ବେଳେ ଗୋଟିଏ ଭିଡ଼ିଓ କରିବାର ଅଛି। ବାରମ୍ବାର କ'ଣ ପାଇଁ ବାରମ୍ବାର ଭିଡ଼ିଓଟା କି ଭିଡ଼ିଓଟା ଅପଲୋଡ଼ ହେଉଛି, ବାରମ୍ବାର ଇଏ କରୁଛି କ'ଣ ପାଇଁ? ଏଇ ସୋସିଆଲ ମିଡ଼ିଆରେ ଆଉ ନ୍ୟୁଜ୍, କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲେ ସେମାନେ କ'ଣ କରୁଛନ୍ତି ନ କରୁଛନ୍ତି, ସବୁବେଳେ ତାଙ୍କ ଭିଡ଼ିଓଟାକୁ ଜଗି ବସିଛନ୍ତି, ତାଙ୍କ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି କ'ଣ ପାଇଁ ମୁଁ ବୁଝିପାରୁନି। ଏବେ ଦେଖନ୍ତୁ ଆପଣମାନେ ଏ ସବୁ ଏସବୁ ନ କରିକି କିଛି ଭଲ ଇଏ କରନ୍ତୁ। ଏ ପୁରା ଏଟା ଇଏ କର ନାହିଁ, ସେ ଗୋଟିଏ କଲ ଠିକ୍ ଅଛି, ବାରମ୍ବାର ବାରମ୍ବାର ସେଇ ଦୀପାଞ୍ଜଳି ରାଜେନ୍ଦ୍ର, ଦୀପାଞ୍ଜଳି ରାଜେନ୍ଦ୍ର ସବୁ ବନ୍ଦ କର। ଆଉ ଭଲ ଯେଇଠି ନ୍ୟୁଜ୍, ଯେଇଠି ଭଲ ଭିଡ଼ିଓ ଆଉ ସେଇ ସବୁ କରନ୍ତୁ। ମୁଁ ଅନୁରୋଧ କରୁଛି ଆପଣ ଇଏ ବହୁତ ଅନୁରୋଧ କରୁଛି, ସେସବୁ ଭିଡ଼ିଓ ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍ରେ ବାଜୁଛି, ସେଇ ନ୍ୟୁଜ୍ ଚ୍ୟାନେଲ୍ର ମାଲିକମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସେସବୁ ଭିଡ଼ିଓ ଅପଲୋଡ଼ କରନ୍ତୁ। କରିବା ଦ୍ୱାରା ଆମ ପରିବେଶର କିଛି ଇଏ ପଡ଼ୁଛି। ମୁଁ ବର୍ତ୍ତମାନ ଆଉ କିଛି କହିବିନି। ସେଇ ବାରମ୍ବାର ଦୀପାଞ୍ଜଳି ଆଉ ରାଜେନ୍ଦ୍ର ଭିଡ଼ିଓ ଦେଖନ୍ତୁ ଆପଣମାନେ, ମଜା ନିଅନ୍ତୁ। ସେମାନେ କ'ଣ କରିଲେ, ଏବେ ଫିଲ୍ମ କରିବେ, ସିରିଏଲ୍ କରିବେ, କ'ଣ କେତେ କିସ କରିବେ, ଆପଣମାନେ ଦେଖନ୍ତୁ ସବୁବେଳେ। ଆମର ତ ସବୁ ନ୍ୟୁଜ୍ ବାଲା, ନ୍ୟୁଜ୍ ଭାଇମାନେ ବସି ରହିଛନ୍ତି, ସେମାନେ ତ ଅପଲୋଡ଼ କରି ଚାଲିଛନ୍ତି। ଆଉ ଚାଲନ୍ତୁ, ଆଉ ସମାଜ ଉପରେ ଯେତେକ ସବୁ କୁପ୍ରଭାବ ପଡ଼ୁଛି, ଏସବୁ ଦାୟୀ ହେଉଛନ୍ତି କିଛି କିଛି ନ୍ୟୁଜ୍ ଚ୍ୟାନେଲ୍। ସବୁ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେମାନଙ୍କ ପାଇଁ ଆଜି ସମାଜରେ କିଛି କୁପ୍ରଭାବ ପଡ଼ୁଛି ନିହାତି। ମୁଁ କହୁଛି ବର୍ତ୍ତମାନ କିଛି ଚେଞ୍ଜ କର, ଚେଞ୍ଜ କର। ସବୁବେଳେ ସେଇ କ'ଣ କିଏ ନେଇଗଲା, କିଏ କାହାକୁ ଟେକି ନେଇଗଲା, କିଏ ଇଏ କରିଗଲା, ସେସବୁ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରୁଛ? ଆଁ, ତୁମର ବେଶୀ ଭ୍ୟୁ ହେବା ପାଇଁ ଆଉ ଭ୍ୟୁ ବଢ଼ିବା ପାଇଁ କି ତୁମର ମାନେ ଚ୍ୟାନେଲ୍ଟାକୁ ଗ୍ରୋଥ୍ କରିବା ପାଇଁ ସେଇ ସବୁ ଭିଡ଼ିଓ ଛାଡ଼ୁଛ ନା କ'ଣ? ଦୀପାଞ୍ଜଳି ରାଜେନ୍ଦ୍ର, ଦୀପାଞ୍ଜଳି ରାଜେନ୍ଦ୍ର ସେସବୁ ବନ୍ଦ କର, ଏସବୁ ଚାଲିବ ନାହିଁ। ମାନେ ମତାମତ କ'ଣ ଦିଅନ୍ତୁ ଆଉ ଅତି ଶୀଘ୍ର ଏ ଭିଡ଼ିଓଟାକୁ ସମସ୍ତେ ସେୟାର କରନ୍ତୁ। ଯେ କହୁଛି, ଅତି ଶୀଘ୍ର ଭିଡ଼ିଓଟାକୁ ସେୟାର କରନ୍ତୁ। ଏବେ ରଖୁଛି, ନମସ୍କାର।